ପାଦ ଥକୁନି କି ବାଟ ବି ସରୁନି। କରୋନା ବଢ଼ାଇଛି ଦାଦନଙ୍କ ଯନ୍ତ୍ରଣା। କାମ ଧନ୍ଦା ବନ୍ଦ ଥିବାରୁ ଜନ୍ମମାଟି ଅଭିମୁଖେ ଶହ ଶହ ପ୍ରବାସୀ, ନା ଦିନ ନା ରାତି ଅହରହ ଚାଲି ଚାଲି ଆସୁଛନ୍ତି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର। ରୋଜଗାର କରିବା ପାଇଁ ଏହି ଶ୍ରମିକମାନେ ଗୁଜରାଟର ବିଭିନ୍ନ ସ୍ଥାନକୁ ଯାଇଥିଲେ, ତେବେ କରୋନା ଯୋଗୁଁ ଲକଡାଉନ୍ ହେବା ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଏବେ ସେମାନେ ବିଭିନ୍ନ ମାଧ୍ୟମରେ ଘର ବାଉଡ଼ା କରୁଛନ୍ତି। ବସ୍ରେ ଗଞ୍ଜାମ ଜିଲ୍ଲାର କିଛି ପ୍ରବାସୀ ନୂଆପଡ଼ାରେ ଓହ୍ଲାଇଥିଲେ। ସେଠାରେ କିଛି ଦିନ ରହିବା ପରେ ସେମାନଙ୍କୁ ନିଜ ଘରକୁ ପଠାଇବା ପାଇଁ ପ୍ରଶାସନ କୌଣସି ବ୍ୟବସ୍ଥା କରିନଥିଲା, ଏପରିକି ଖାଦ୍ୟ ରହଣିରେ ମଧ୍ୟ ସମସ୍ୟା ଦେଖାଦେଇଥିଲା। ଶେଷରେ ନିଜେ ଚାଲି ଚାଲି ଘରକୁ ଯିବା ପାଇଁ ସ୍ଥିର କରି ବାହାରି ପଡ଼ିଲେ ଗନ୍ତବ୍ୟସ୍ଥଳକୁ, ଯାହାର କିଛି ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା। ଅସୁବିଧା ହେଲା, ଖାଇବା ପିଇବା ଅସୁବିଧା ହେଲା, କହିଲେ ଆଜିକାଲି ଯିବେ 40 ଜଣ ହେଇକି ଛାଡ଼ିଲେନି, ସବୁ ପଳେଇଲେ 5-10 ଜଣ ହେଇକି ଖାଇଗଲେ ସବୁ ପଳେଇଲେ, ଛାଡ଼ିଲେନି ନ ଛାଡ଼ିବା ଯୋଗୁଁ ସବୁ 5-10-12-13 ହେଇକି ସବୁ ଯାଉଛନ୍ତି। ବ୍ୟବସ୍ଥା କରୁ ତାର କହୁଛନ୍ତି ଜହରିଆ ଆସିଲୁ ଯେଉଁ ଗୁଜୁରାଟରୁ ଆମର ବର୍ଡ଼ର ଉପରୁ, ସେଠୁ ମାନେ କିଛି ବ୍ୟବସ୍ଥା ନାହିଁ ଆମ ପାଇଁ, ଖାଇବା ପିଇବା ଏକରେ ସେତେ ଠିକ୍ ନାହିଁ, ଆଉ ରହିଲୁ ଯେଉଁ ଯିବା ପାଇଁ କହିଲେ ବି ସେମାନେ ମାନେ ଛାଡ଼ିବେ କହୁଛନ୍ତି, ଛାଡ଼ିବାର ନାହିଁ। 36 ଲୋକ ଥିଲୁ, 36 ଲୋକରୁ ସବୁ ଭାଗିଗଲେ, ଭାଗିକି ପଳେଇବାରୁ ଆମେ ବି ପଳେଇ ଆସୁଛୁ, ଆଉ ଏମିତି ସବୁ ଅସୁବିଧା ହେଇକି ଅଛି। ସରୁନି ଦାଦନ ଦୁଃଖ। ରାଜ୍ୟରେ କାମଧନ୍ଦା ମିଳିନଥିବା ଯୋଗୁଁ ଘର ଛାଡ଼ି ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି ଶ୍ରମିକ। ପରେ କେତେବେଳେ ନିର୍ଯାତନାର ଶିକାର ହେଉଛନ୍ତି ତ କେତେବେଳେ ଶବ ହୋଇ ଫେରୁଛନ୍ତି, ଆଉ ଏବେ କରୋନା ଦାଉ ସାଧୁଛି। ହଠାତ୍ ଲକଡାଉନ୍ ରୋଜଗାର ଛଡ଼ାଇ ନେଇଥିବା ବେଳେ ଜୀବନ ବଞ୍ଚିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଆଜ୍ଞା, ଆମେ ଥିଲୁ ଗୁଜୁରାଟରେ ସୁନଗଡ଼ ଇଏ ଥିଲୁ, ଆଉ ସୁନଗଡ଼ରୁ ଆସିଲୁ ନାଗପୁର, ନାଗପୁରରୁ ଏମିତି ଆସିକି ରହିଲୁ ଓଡ଼ିଶା ବୋର୍ଡ଼ରେ, ଓଡ଼ିଶା ବୋର୍ଡ଼ରେ ଗୋଟେ ରାତି ରଖିଲେ, ରଖିଲା ପରେ ଆମେ ଗଲେ ନୂଆଗଡ଼ ହଷ୍ଟେଲରୁ ଜହରି, ନୂଆଗଡ଼ ହଷ୍ଟେଲରେ ଥିଲୁ, ନୂଆଗଡ଼ ହଷ୍ଟେଲରେ ଖିଆ ପିଆ ଠିକ୍ ଦେଲେନି, ତୃଣ ଦେଲେ ଲୁଣ ନାହିଁ, ଲୁଣ ଦେଲେ ତୃଣ ନାହିଁ ଆଜ୍ଞା, ଆଉ 36 ଲୋକ ଥିଲୁ, 36 ଲୋକରୁ ସବୁ ଲୋକ ଭାଗିକି ଗଲେ, ଆମେ 4 ଲୋକ ନାସ୍ତେ ଥିଲୁ, ତାକେ କହିଲେ ତାକେ ତ ପଳେଇଗଲେ ଆମେ ରହି କ'ଣ କରୁ, ତାହେଲେ ଆମେ ବି ପଳେଇଯିବା ଏମିତି କହିକି ଆଜ୍ଞା ଚାଲି ଚାଲି ଏଇଠି ଆସୁଛୁ, ଆଉ ବାଟରେ ହାଟରେ ପଳେଇ ଏମିତି ଖାଇବାକୁ ହେଲେ କିଣିକି ଖାଉଛୁ, ନହେଲେ ତ ପଇସା ଥିଲେ ତ କିଣିକି ଖାଉଛୁ, ନହେଲେ ଏମିତି ରାସ୍ତାଘାଟରେ ରୋଷେଇ କରିକି ଖାଉଛୁ ଆଜ୍ଞା। ସାର୍ ତ କିଛି କହିଲେନି, ସରପଞ୍ଚଙ୍କ ନମ୍ବର ବି ଥିଲା, ନମ୍ବର ବି କିଛି କହିଲେନି, ଆଜ୍ଞା କ'ଣ କରୁ। ଗୋଟିଏ ପଟେ ରାଜ୍ୟ ସରକାର ପ୍ରବାସୀଙ୍କ ପାଇଁ ଅନେକ ବ୍ୟବସ୍ଥା କରିଥିବା କଥା କହୁଛନ୍ତି, ଅନ୍ୟପଟେ କିନ୍ତୁ ଶ୍ରମିକମାନେ ରାସ୍ତାରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳୁଛି, ଯାହାକି ସରକାରଙ୍କ ବ୍ୟବସ୍ଥା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଦ ଅର୍ଗଷ୍ଟ୍ରଟିନ୍।